ନମସ୍କାର, ସହର ପରିକ୍ରମାକୁ ସ୍ୱାଗତ ଜଣାଉଛି। ମୁଁ ଅର୍ପିତା। ଦିନ ତମାମର ଟିକନିକ୍ ଖବର ବିଷୟରେ ଜାଣିପାରିବେ ଫଟାଫଟ ଆମ ସହର ପରିକ୍ରମାରେ। ଆମେ ଆପଣମାନଙ୍କୁ ଜଣାଉଛୁ ଆମ ସହରରେ ଘଟୁଥିବା ଘଟଣା ଦୁର୍ଘଟଣା ବିଷୟରେ। ଚାଲନ୍ତୁ ଜାଣିବା ଖବର ବିସ୍ତୃତରେ। ଜଗନ୍ନାଥପୁର ଛକରେ 100 ଫୁଡ୍ ଫ୍ୟାମିଲି ରେଷ୍ଟୁରାଣ୍ଟ ଉଦ୍ଘାଟନ ହୋଇଯାଇଛି। ସମ୍ପୂର୍ଣ୍ଣ ରୂପେ ଏହା ଫ୍ୟାମିଲି ରେଷ୍ଟୁରାଣ୍ଟ। ଉକ୍ତ କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ପ୍ରିୟାଂଶୁ ପ୍ରଧାନ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ରାମଚନ୍ଦ୍ର ସାହୁ, ସଞ୍ଜୀବ ସାହୁ, ବିଡିଏ ଅଧ୍ୟକ୍ଷ ସୁବାସ ମହାରଣାଙ୍କ ସମେତ ପ୍ରମୁଖ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଏଇଟା ହଉଛି ଆମର ସେକେଣ୍ଡ ଆଉଟଲେଟ୍ ଇନ୍ ବରହମପୁର। ଆଉ ସର୍ଭ ନେମ୍ ଅଫ୍ ଆୱାର ଅର୍ଗାନାଇଜେସନ ଇଜ୍ 100 ଫୁଡ୍ ଫୁଡ୍। ଆମେ ସମସ୍ତ ପ୍ରକାର ଫୁଡ୍ ଏଇଠି ଦେଉଛୁ। ଆମର ଇଟାଲିଆନ, କଣ୍ଟିନେଣ୍ଟାଲ, ମେକ୍ସିକାନ, ଆପଣ ଇଣ୍ଡିଆନ, ଚାଇନିଜ୍ ଆଉ ଓଡ଼ିଆ ଫୁଡ୍ ମଧ୍ୟ ଏଇଠି ପ୍ରପର୍ଲି ଦିଆହେବ। ଆଣ୍ଡ ଅଲ୍ ପିଜ୍ଜାସ, ବର୍ଗର, ସାଣ୍ଡୱିଚେସ୍, ଏଭ୍ରିଥିଙ୍ଗ ମିକି। ଆଉ ସବୁଠୁ ଖାସିୟତ ହେଉଛି ଆମର ହୋମ୍ ଡେଲିଭରି। ସଂକୃଷ୍ଣ ସାହୁ, ଆଉ ଏଇ 100 ଫୁଡ୍ ଫୁଡ୍ର ମୁଁ ହେଉଛି ଫାଉଣ୍ଡର। ଏଇ 100 ଫୁଡ୍ ଫୁଡ୍ ଗୋଟେ ବହୁତ ସୁନ୍ଦର କନସେପ୍ଟ ନେଇକି ଆସିଛି ଓଡ଼ିଶାକୁ, ଯିଏକି ମୋର ଦେନ୍ 100 ଆଉଟଲେଟ୍ସ ତିଆରି କରିବ ବାଇ 2020 ଏଣ୍ଡ ଅଫ୍ 2000 ଅଲ୍ ଓଭର ଓଡ଼ିଶାରେ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ 3 ଲେଖାଏଁ ହେବ। ଏଇ ଜାଗାରେ ଆମର ଖାସିୟତ ହେଉଛି 100 ଫୁଡ୍ ଫୁଡ୍ର ୱି ଆର୍ ଗୋଇଂ ଟୁ ଫୋକସ୍ ଅନ୍ ଦ ହୋମ୍ ଡେଲିଭରି। ଏଇଠୁ ଅରାଉଣ୍ଡ ମୋର ଦେନ୍ 15 କିଲୋମିଟର ରେଡିୟସ୍ରେ ଅପ୍ ରାଇଟ୍ ମାନେ ଗୋଳାବନ୍ଦର ଧରିକିରି ଏପଟେ ଛତ୍ରପୁର ପୁରୁଷୋତ୍ତମ ପର୍ଯ୍ୟନ୍ତ ଆମେ ହୋମ୍ ଡେଲିଭରି ବର୍ତ୍ତମାନ ଅଲରେଡ଼ି ଦେଉଛୁ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ୍ ହେଉଛି ଆମେ ଏଇ ଯେଉଁ 100 ଫୁଡ୍ ଫୁଡ୍ ଅଲରେଡ଼ି ଆମର ବରହମପୁରରେ ଲାଷ୍ଟ 3 ଇୟର୍ସ ହେଲା ଅପରେଟ୍ କରୁଛି। 2014 ମେ 18 ତାରିଖରୁ ଆକ୍ଚୁଆଲି ୱି ହାଭ୍ ଆନଦର ଅପରେସନ୍ ଇନ୍ ଭୁବନେଶ୍ୱର। ଏ 100 ଫୁଡ୍ ଫୁଡ୍ଟା ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା 2014 15 ତାରିଖ। ଆଉ ଆଜି ଆମେ ଏଇଟା ଆଉ ଗୋଟେ ମାନେ ବରହମପୁର ପାଇଁ ଏଇଟା ଗୋଟେ ସେକେଣ୍ଡ। ଏଇଠି ଆମର ଜଗନ୍ନାଥପୁର, ଏଇଟାକୁ ପୁକୁଡ଼ିବନ୍ଧ କହନ୍ତି ଲୋକାଲି, ଏଇଟାକୁ ଜଗନ୍ନାଥପୁର ଜାଣନ୍ତି। ଆଉ ଆମେ ଏଇଠି ଫୁଡ୍ର କହିବା ଅଲ୍ ଇଟାଲିଆନ, ମେକ୍ସିକାନ, ଥାଇ, ଆପଣଙ୍କର ଇଣ୍ଡିଆନ, ଚାଇନିଜ୍, ଓଡ଼ିଆ ସବୁ ପ୍ରକାର ସମସ୍ତ ପ୍ରକାର ଖାଦ୍ୟ ଦେଉଛୁ ଏଇଠି। ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ୍ ଏନାଦର ୱି ହାଭ୍ ଅର୍ ମାନେ ବେକେରୀ, ଫୁଲ୍ ଫ୍ଲେଜ୍ ବେକେରୀ ଅପରେସନ୍ସ। ଆପଣ ବର୍ଥଡେ କେକ୍ ଟୁ ଧରିକି ପେଷ୍ଟ୍ରିଜ୍ ଧରିକି ଅଲ୍ କାଇଣ୍ଡ ଅଫ୍ ପପ୍ସ, ଅଲ୍ କାଇଣ୍ଡ ଅଫ୍ ସ୍ନାକ୍ସ, ବେକେରୀ ରିଲେଟେଡ୍ ଅଲ୍ କାଇଣ୍ଡ ଅଫ୍ ଆଇଟମ୍ସ ୟୁ ଆର୍ ଗୋଇଂ ଟୁ ଗେଟ୍ ହିଅର୍। ଆଣ୍ଡ ୱାନ୍ ମୋର୍ ଥିଙ୍ଗ୍, ୱି ହାଭ୍ ସମ୍ ସ୍ପେଶିଆଲ୍ ମାନେ ସ୍ପେଶିଆଲ୍ ଷ୍ଟାଣ୍ଡାର୍ଡାଇଜ୍ଡ ଫୁଡ୍ ଲାଇକ୍ ୱି ହାଭ୍ ୟୁନିକ୍ଲି ୱି ଆର୍ ମେକିଂ ପିଜ୍ଜାସ୍, ବର୍ଗର୍ସ, ସାଣ୍ଡୱିଚେସ୍, ବିରିୟାନୀ। ଆୱାର ବିରିୟାନୀ ଇଜ୍ ଦ ନମ୍ବର ୱାନ୍ ବିରିୟାନୀ ଆଇ ଟେଲ୍ ୟୁ। ଇନ୍ ବରହମପୁର ୟୁ ଆର୍ ଗୋଇଂ ଟୁ ସର୍ଭ ଦ ବେଷ୍ଟ ବିରିୟାନୀ ଆଣ୍ଡ ଦ ମୋଷ୍ଟ ବେଷ୍ଟ ବିରିୟାନୀ ୟୁ ଆର୍ ଗୋଇଂ ଟୁ ସର୍ଭ ଏଭ୍ରି ମାନେ ଘରେ ଘରେ ପହଞ୍ଚିବ ଏଇଟା। ମୋର ଗୋଟେ ଆଶା ହେଉଛି ଆପଣମାନଙ୍କ ତରଫରୁ, ମୁଁ ଚାହିଁବି ଯେ ଆପଣଙ୍କର ଆଶୀର୍ବାଦ ଆଉ ବରହମପୁରରେ ପ୍ରତ୍ୟେକ ଘରେ 100 ଫୁଡ୍ ଫୁଡ୍ ପହଞ୍ଚିବା ଦରକାର। ଆଉ ଆଇ ଏମ୍ ସିଓର 100 ଫୁଡ୍ ଫୁଡ୍ ଗୋଟେ ଡିଫରେଣ୍ଟ କନସେପ୍ଟ ନେଇକି ଆସି, ଏଇଟା ଗୋଟେ ରେଷ୍ଟୁରାଣ୍ଟ ନୁହଁ, ଏଇଟା ଗୋଟେ କ୍ୟାଫେ ନୁହଁ। ଆମେ ଏଇଟାକୁ ରେଷ୍ଟ୍ରୋ କ୍ୟାଫେ କହୁ, 100 ଫୁଡ୍କୁ ରେଷ୍ଟ୍ରୋ କ୍ୟାଫେ କହୁଛୁ। ହଁ, ବରହମପୁର ଯେତେବେଳେ ଆସିଲୁ ତ ମୋ ଆକ୍ଚୁଆଲି ହାଉ ୟୁ କେମ୍ ଟୁ ବରହମପୁର, ଆମେ 2015 ଆମେ ମାନେ ପାରଳ ମହାରାଜ ଇଞ୍ଜିନିୟରିଂ କଲେଜର ଅଫିସିଆଲ ଫୁଡ୍ ପାର୍ଟନର ଥିଲୁ ଇନ୍ ଦେୟାର ମାନେ ଟେକ୍ନୋ ଫେଷ୍ଟ 2016। ୟା ମାନେ ୱି ଆର୍ ବ୍ୟାଙ୍କିଂ ୱିଥ୍ ସିଣ୍ଡିକେଟ୍ ବ୍ୟାଙ୍କ୍ସ ଆଣ୍ଡ ୱି ଆର୍ ଥ୍ୟାଙ୍କଫୁଲ୍ ଟୁ ଅଲ୍ ଦ ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟ ଆଣ୍ଡ ଅଲ୍ DICs, everybody those who have participated in making this event a grand success. And I promise you, this in this area, this is one of its kind. Yeah, bhaiya concept se konsi akha pakra nahi, and I'm sure Berhampur is going to get the best test of the cosmopolitan taste, Bombay Delhi taste kind of test, premium taste you are going to get, and the best price. The most important thing, we are going to give you the premium food, and the price is going to be really less. It is not going to, we are going to give you the value for money. Paisa jahan ho tar mein